ହେଉଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକର ପ୍ରସାଦ ନାଗବଂଶ। ବୟସ 65 ରୁ ଅଧିକ। ଜନସ୍ୱାସ୍ଥ୍ୟ ପାନୀୟ ଜଳ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। ନିଜ ଜୀବନର ବହୁମୂଲ୍ୟ 40 ବର୍ଷ ସେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପରେ 2017 ମସିହାରେ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ସମୟରେ ଅବସର ଗ୍ରହଣ କରିଥିଲେ। ଜଣେ ନିଷ୍ଠାପର ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରି ଅବସର ନେବାର 4 ବର୍ଷ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପେନ୍ସନ୍ ମିଳିନି। ଏନେଇ ପ୍ରସାଦ ନାଗବଂଶ କୁହନ୍ତି ସେ ପେନ୍ସନ୍ ଜନିତ ସମସ୍ୟା ନେଇ ପାରଳାଖେମୁଣ୍ଡି ପିଏଚ୍ଡିର ଏସ୍ଡିଓ, ବ୍ରହ୍ମପୁର ନିର୍ବାହୀ ଯନ୍ତ୍ରୀ ଓ ଭୁବନେଶ୍ୱର ବଡ଼ ବଡ଼ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରି ନିରାଶ ହୋଇଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସେଠୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। 2017 ମସିହାରେ ମୁଁ ରିଟାୟର କଲି ସର୍ଭିସରୁ। ବୟସ ହେଇଯିବାରୁ ମୋତେ ରିଟାୟାର ଅର୍ଡ଼ର ଦେଇକି ରିଟାୟାର କରିଦେଲେ, କିନ୍ତୁ ତାପରେ କାଗଜପତ୍ର ସବୁ ନେଇଗଲେ ମୋ ଠାରୁ, ଯାହା ଦରକାର ତାଙ୍କର ଦରକାର କାଗଜପତ୍ର ନେଇକି, ଆଉ ତାହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ ନେଇନାହାନ୍ତି। ଆମର ଡିପାର୍ଟମେଣ୍ଟକୁ ଲେଖିଲେ, ଜିଏ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଲେଖି ମଧ୍ୟ କିଏ ଏଥି ଉପରେ ଉପଯୁକ୍ତ ନିର୍ଦ୍ଦେଶ ଦେଇନାହାନ୍ତି। ତାଙ୍କ ଦୃଷ୍ଟିକି ଯାଇନଥିବ, ମୁଁ ଭାବୁଛି ତାଙ୍କ ତଳ କର୍ମଚାରୀ ଗୁଡ଼ାକ ତାଙ୍କ ଦୃଷ୍ଟିକି ନେଇନଥିବେ, ନହେଲେ ନିଶ୍ଚୟ ତା ଉପରେ କିଛି ହେଲେ ପଦକ୍ଷେପ ନେଇନାହାନ୍ତି। ମାନେ ଆଉ କ'ଣ, ପେନ୍ସନ୍ ମିଳୁନଥିବାରୁ ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ପ୍ରସାଦ ନାଗବଂଶ। ଭଙ୍ଗା ଦଦରା ଛପର ଘରେ କଟୁଛି ଅବସର ପରର ଜୀବନ। ଏ ବୟସରେ କିଛି ଇଲେକ୍ଟ୍ରିକାଲ କାମ କରି ଯେଉଁ ଟଙ୍କା ପାଉଛନ୍ତି, ସେହି ଟଙ୍କା ଏବେ ସାଜିଛି ସାହା ଭରସା। ଏପରିକି ପେନ୍ସନ୍ ଟଙ୍କା ଠିକ୍ ସମୟରେ ନ ଆସିବାରୁ ନିଜ ଭେଣ୍ଡିଆ ପୁଅକୁ ଠିକ୍ ଭାବରେ ଚିକିତ୍ସା ମଧ୍ୟ କରାଇ ପାରିଲି ନାହିଁ, ଯେଉଁଥିପାଇଁ ଅବେଳରେ ପୁଅକୁ ହରେଇଲି ବୋଲି କୋହଭରା କଣ୍ଠରେ କୁହନ୍ତି ପ୍ରସାଦଙ୍କ ଧର୍ମପତ୍ନୀ ନାଗବଂଶ ସାବିତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲୁ, ତଥାପି ଆମ ଗୁହାରି ଶୁଣୁନାହାନ୍ତି। ସମସ୍ତଙ୍କୁ ସବୁକିଛି ଦେଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ଦୁଃଖ ଶୁଣୁନାହାନ୍ତି। ସେହିଭଳି ସ୍ଥାନୀୟ ବାସିନ୍ଦା କହିଛନ୍ତି ପ୍ରସାଦ ନାଗବଂଶ ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି, ସରକାରୀ ଅଧିକାରୀ ଯଥାଶୀଘ୍ର ତାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ମୋ ପିଲାଟା ଏମିତି ଅଭାବ ଯେ କହୁନା, ହସ୍ପିଟାଲରେ ରଖିଲୁ, ପଇସା ପତ୍ର ଆସିଲାନି ବୋଲି ହଇରାଣ ହେଇଗଲୁ, ଆମକୁ ରିଟାୟାର ହେବା ଟଙ୍କା ଆସିଲାନି। ମୁଖ୍ୟମନ୍ତ୍ରୀ ବାବୁକୁ ଆମେ ଏତେ ପ୍ରାର୍ଥନା ହେଇକି କାନ୍ଦୁଛୁ, ସନି ଆମ ଗୁହାରି ଶୁଣୁନି, ଆମେ ଲେଖିକିରି ମଧ୍ୟ ଦେଲୁ ମୁଖ୍ୟମନ୍ତ୍ରୀ ବାବୁକୁ ଆଗ ଦେଲୁ, ଆମେ ଆମ ଗୁହାରି ଶୁଣିଲାନି। ଏବେ ଆମର ପରିସ୍ଥିତି ଏମିତି ଅଛି, ସେ ବାବୁର ଦୟା କ'ଣ କରିବୁ, ଆମେ ସବୁ ମତିକି ଦେଉଛି, ଆମର ଗୁହାରି ଶୁଣୁନାହାନ୍ତି ବାବୁ, ମୁଖ୍ୟମନ୍ତ୍ରୀ ବାବୁ ଆମ ଗୁହାରି ଶୁଣୁନି, ଆମର ଦୁଃଖ ଶୁଣୁନି। ତାଙ୍କର ଏକମାତ୍ର ପୁଅ ବି ଦେହ ଖରାପ ଅସୁସ୍ଥ ହେଲା, ସେ ପଇସା ପତ୍ର ଅଭାବ ଯୋଗୁଁ ସେ ମଧ୍ୟ କାଳ ପାଇଗଲା। ଏଇ 2-3 ବର୍ଷ ତଳେ ଏତେ ଅସୁବିଧାରେ ତାଙ୍କେ ଟିକେ ରହୁଛନ୍ତି। କ'ଣ ଦୃଷ୍ଟି ପଡ଼ୁନି ସରକାରଙ୍କର, ତାହା ସରକାର ଉପରେ ନିର୍ଭର, ଆଉ ତାଙ୍କର କ'ଣ ଅବହେଳା ଆମେ ତ ସରକାର ବିଷୟ ଜାଣିପାରୁନୁ। ମାତ୍ର ଯେହେତୁ ଗୋଟେ ଗରିବ ପ୍ରତି ଦୃଷ୍ଟି ଦେବାର ସରକାର ତ ଦାୟିତ୍ୱ, ତାହା କରୁନାହାନ୍ତି। 2017 ମସିହାରେ ଅବସର ନେଇଥିଲେ ପ୍ରସାଦ ନାଗବଂଶ, ପାନୀୟ ଜଳ ବିଭାଗରେ କାମ କରି ଅବସର ନେଇଥିଲେ, ତଥାପି ଏବେ ପର୍ଯ୍ୟନ୍ତ ପାଇନାହାନ୍ତି ନିଜ ପ୍ରାପ୍ୟ, ଯାହା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ତଥାପି କାହାରି ମଧ୍ୟ ନଜର ପଡ଼ୁନି ପ୍ରସାଦ ନାଗବଂଶ ଉପରେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କୁହାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସାଦ ନାଗବଂଶଙ୍କ ଉପରେ ଦୃଷ୍ଟି କେବେ ପଡ଼ୁଛି ଏବଂ ନିଜ ପ୍ରାପ୍ୟ କେବେ ପାଉଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ସହ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।